ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବ। ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ। ଏନେଇ ପୂର୍ବ ପ୍ରସ୍ତୁତି କରାଯିବା ସହିତ ଶ୍ରେଣୀଗୃହ, ଶୌଚାଳୟ, କ୍ୟାମ୍ପସକୁ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟିକା ସ୍କୁଲକୁ ଆସିବା ପାଇଁ କୁହାଯାଇଛି। ସେମାନେ ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀକୁ ଯାଞ୍ଚ କରିବା ସହିତ ସମସ୍ତ ଜିନିଷର ଯାଞ୍ଚ କରିବେ। ଆସନ୍ତା 17 ତାରିଖରୁ ଓଡ଼ିଶାରେ ସ୍କୁଲ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲ୍ ଯାଇପାରନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ। ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଇଡିରେ ଅଭିଯୋଗ ହୋଇଛି। ଦିଲ୍ଲୀସ୍ଥିତ ଇଡି ମୁଖ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ସ୍କୁଲ ଗୁଡ଼ିକରେ ନିଯୁକ୍ତ ହେବେ ମନସ୍ତବିତ୍। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଏପରି ବ୍ୟବସ୍ଥା ହୋଇଛି। ପିଲାଙ୍କ ସମସ୍ୟାର ସମାଧାନ ସାଙ୍ଗକୁ ସେମାନଙ୍କ ପାଠପଢ଼ା ଏବଂ ବ୍ୟବହାର ଆଚରଣକୁ ଏହି ମନସ୍ତବିତ୍ମାନେ ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ପରେ ଅରୁଣ ହେବେ ବିଜେଡିର ମୁଖିଆ। ସେପଟେ ରାଜ୍ୟ ରାଜନୀତିରେ ହଇଚଇ। ନବୀନ ନିବାସରେ ଅରୁଣ ପଟ୍ଟନାୟକ ପହଞ୍ଚିଲେ। ସୂଚନା ଅନୁସାରେ ନବୀନ ନିବାସରେ ଅରୁଣ ପଟ୍ଟନାୟକ ପହଞ୍ଚିଛନ୍ତି। ଏହି ଖବର ଆସିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଖେଳିଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଏବେ ବିଜେଡିର ମୁଖିଆ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶପଥ ନେବେ ନରେନ୍ଦ୍ର ମୋଦି। କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଡ୍ରୋନ୍ ଉଡ଼ାଣ ଉପରେ ଦିଲ୍ଲୀରେ ଲାଗିଲା ରୋକ ବୋଲି ଖବର ମିଳିଛି। ଏହି ଶପଥ ଗ୍ରହଣ ସମାରୋହରେ ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଭୁଟାନ, ନେପାଳ, ମରିସସର ରାଷ୍ଟ୍ରପତିମାନେ ଯୋଗ ଦେବେ ବୋଲି ଖବର ଆସିଛି। ପ୍ରାୟ 8000 କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ହେଲା ସ୍ପଷ୍ଟ। ସେପଟେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଜୁନ 10 ତାରିଖରେ ଶପଥ ନେବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଏବେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ ତାହାକୁ ନେଇ ଅନେଇ ବସିଛନ୍ତି ଓଡ଼ିଶାବାସୀ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ସ୍ପଷ୍ଟ ହୋଇଛି। ବିଜେପିର 78 ବିଧାୟକଙ୍କ ମଧ୍ୟରୁ ଜଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବଛାଯିବ। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରା ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଖବର ମିଳିଛି। କାରଣ ଓଡ଼ିଶାରେ ଜିତିଥିବା କୌଣସି ଏମ୍ପିକୁ ଯଦି ଏଠାରେ ମୁଖ୍ୟମନ୍ତ୍ରୀ କରାଯାଏ ଏବଂ ସେହି ଲୋକସଭା ଆସନରେ ଉପନିର୍ବାଚନ ହୁଏ, ବିଜେପି ପୁନର୍ବାର ସେଠାରେ ଜିତିବାର ସୁନିଶ୍ଚିତ ଉପରେ ପ୍ରଶ୍ନ ଉଠୁଛି। କାରଣ ଓଡ଼ିଶାରେ 24 ବର୍ଷର କ୍ଷମତାରେ ଥିବା ବିଜେଡ଼ିକୁ ହଟାଇବା ପରେ କୌଣସି ଆସନରେ ଉପନିର୍ବାଚନ ହେଲେ ସେହି ଦଳ ପ୍ରତି ଲୋକଙ୍କ ମଧ୍ୟରେ ଅନୁକମ୍ପା ରହିବ। ତେଣୁ କୌଣସି ଏମ୍ପିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ନାହିଁ ନରେନ୍ଦ୍ର ମୋଦି। କେବଳ ଓଡ଼ିଶାର ଜିତିଥିବା 78 ବିଧାୟକଙ୍କ ମଧ୍ୟରୁ ଜଣକୁ ମୁଖ୍ୟମନ୍ତ୍ରୀ ସିଲେକ୍ସନ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 28 ତାରିଖରେ ଯୁକ୍ତ 2ର ଇନଷ୍ଟାଣ୍ଟ ପରୀକ୍ଷା, ଜୁଲାଇ 15ରେ ଫଳ ପ୍ରକାଶ ପାଇବ। ସେପଟେ ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଏଗ୍ରିଗେଟ୍ ମାର୍କ ରଖି ସମସ୍ତ ବିଷୟରେ ପାସ୍ ହୋଇ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ, ସେମାନେ ଏବେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ଆସନ୍ତା ଜୁନ 28 ତାରିଖରେ ଏହି ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରର ଆଲୋକୀକରଣ ପାଇଁ ଲଗାଯାଇଥିବା ଲାଇଟ୍ ଖୋଲି ଦିଆଯିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳକୁ ମୁଖ୍ୟ ସଚିବ ପ୍ରଦୀପ ଜେନା ବୋଲି ଖବର ମିଳିଛି। କାହିଁକି ଶ୍ରୀମନ୍ଦିର ଚାରିପାଖରୁ ଲାଇଟ୍ କଢ଼ାଯାଇଛି ତାହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବେ 3 ଦିନ ହେଲା ଅନ୍ଧାର ହୋଇଛି ଶ୍ରୀମନ୍ଦିର ଚାରିପଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦେଲା ବିଜେପିକୁ ବଡ଼ ବିଜୟ। ଉତ୍ତରପ୍ରଦେଶରେ ବିଜେପି ହେଲା ଧାରାଶାୟୀ, ଏଥିପାଇଁ ରାହୁଲ ଗାନ୍ଧୀ କରିବେ ଧନ୍ୟବାଦ ଯାତ୍ରା। ସେପଟେ ଭାରତ ଯୋଡ଼ ଯାତ୍ରା ପରେ ଏବେ ଧନ୍ୟବାଦ ଯାତ୍ରା କରିବା ପାଇଁ ଯାଉଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି ଯେ ରାଜ୍ୟର 403 ନିର୍ବାଚନ ମଣ୍ଡଳୀରେ ଜୁନ 11ରୁ 15 ତାରିଖ ପର୍ଯ୍ୟନ୍ତ ଏକ ଧନ୍ୟବାଦ ଯାତ୍ରା ଆରମ୍ଭ ହେବ। ଏବେ ଉତ୍ତରପ୍ରଦେଶରେ ବିଜେପିକୁ ମାତ୍ର 33 ସିଟ୍ ମିଳିଛି। କଂଗ୍ରେସ ମେଣ୍ଟକୁ 47 ସିଟ୍ ମିଳିଥିବାରୁ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବେ ଉତ୍ତରପ୍ରଦେଶରେ ଧନ୍ୟବାଦ ଯାତ୍ରା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ସିଲେଇ ମେସିନ୍। ସେପଟେ ରାଜ୍ୟ ତଥା ଦେଶର ମହିଳାମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ଆର୍ଥିକ ବିକାଶ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ସୁଭଦ୍ରା ଯୋଜନା ସମେତ ଆହୁରି ଅନେକ ଯୋଜନାରେ ଓଡ଼ିଶାର ମହିଳାମାନଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବେ ମହିଳାମାନଙ୍କ ପାଇଁ ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଦିଆଯିବ। ଏଥିପାଇଁ ସେମାନଙ୍କୁ 9000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ମାଗଣା ସିଲେଇ ମେସିନ୍ରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ସିଲେଇ ମେସିନ୍ ପାଇଁ 9000 ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ନୂଆ କ୍ୟାବିନେଟ୍ ସହଯୋଗୀଙ୍କୁ ମିଳିବ 15 ମନ୍ତ୍ରୀ ପଦ। ସେପଟେ ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ତାଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେବେ। ତେବେ ତାଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗଠନ ହେବ। ତେବେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ଚାଲିଛି। ଏନ୍ଡିଏର ସହଯୋଗୀ ଦଳ ଟିଡିପି, ଜେଡିୟୁ, ଆର୍ଏଲ୍ଜିପିକୁ 15ଟି ମନ୍ତ୍ରୀ ପଦ ଦେଇପାରେ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ମିଳିବ 10,000 ଟଙ୍କାର ସହାୟତା, ଆସିଲା ଖୁସି ଖବର। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାରେ ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ଓଡ଼ିଶାରେ ବିଜେପି ସରକାର ଆସିବ, ତେବେ ମତ୍ସ୍ୟଜୀବୀମାନଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଅର୍ଥାତ୍ ଯେଉଁ ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବା ପାଇଁ ନ ଯିବେ, ସେହି ସମୟରେ ମତ୍ସ୍ୟଜୀବୀ ପରିବାରଙ୍କୁ 10,000 ଟଙ୍କାର ସହାୟତା ଯୋଗାଇ ଦେବ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 11 ଓ ଜୁନ୍ 12 ତାରିଖରେ ହେବ ଷ୍ଟେନୋଗ୍ରାଫି ଟାଇପିଂ ଟେଷ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ। ମିଳିତ ନିଯୁକ୍ତି ପରୀକ୍ଷାରେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଷ୍ଟେନୋଗ୍ରାଫି ଓ ଟାଇପିଂ ଟେଷ୍ଟ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ମେଣ୍ଟର ଆଶା ମଉଳିଲା, ନୀତିଶଙ୍କ ଶେଷ ଜବାବ, ମୋଦିଙ୍କୁ ଛାଡ଼ି କୁଆଡ଼େ ଯିବେନି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପାଇଁ ଯାହା ଆଶା ରହିଥିଲା, ତାହା ମଉଳି ଯାଇଛି। ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସେ ମୋଦିଙ୍କୁ ଛାଡ଼ି କୁଆଡ଼େ ଯିବେନି, ସେ ଏନ୍ଡିଏ ମେଣ୍ଟରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଫଳରେ ଦେଶରେ କଂଗ୍ରେସ ମେଣ୍ଟ ସରକାର ଆଉ କରିପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ପାଇଁ କଣ୍ଟା ସାଜିଲା ଟିଡିପି, ମୁହଁ ଖୋଲିଲେ ଚନ୍ଦ୍ରବାବୁ ନାଇଡୁ। ମୁସଲମାନଙ୍କ ପାଇଁ ସଂରକ୍ଷଣ ହଟାଇ ପାରିବନି ବିଜେପି, କୋଟା ଜାରି ରହିବ ବୋଲି ଟିଡିପି କହିଛି। କାରଣ ନିର୍ବାଚନ ପ୍ରଚାର ସମୟରେ ବିଜେପି ନେତାମାନେ ସମ୍ବିଧାନ ଆଳରେ ମୁସଲିମ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରିଥିଲେ। ଧର୍ମଭିତ୍ତିକ ସଂରକ୍ଷଣକୁ ଅସାମ୍ବିଧାନିକ ବୋଲି କହିଥିଲେ। ଏହାକୁ ଶେଷ କରିବା ପାଇଁ ମଧ୍ୟ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୁସଲମାନଙ୍କ ପାଇଁ ସଂରକ୍ଷଣ କୋଟା ହଟାଇ ପାରିବନି ବିଜେପି। କାରଣ କେନ୍ଦ୍ରରେ ବିଜେପି ଏକାକୀ ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିନି, ଟିଡିପିର ସହଯୋଗ। ତେଣୁ ଟିଡିପି ଏନ୍ଡିଏ ସରକାରରେ ଥିବା ଯାଏଁ ମୁସଲମାନଙ୍କ ଉପରୁ ସଂରକ୍ଷଣ ହଟାଇ ପାରିବନି ବିଜେପି ବୋଲି ଚନ୍ଦ୍ରବାବୁ ନାଇଡୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଛି ଏକ ଦୁଃଖ ଖବର। ରାମଜୀ ଗ୍ରୁପ୍ ପ୍ରତିଷ୍ଠାତା ଶ୍ରୀ ରାମଜୀ ରାଓଙ୍କର ପରଲୋକ ହୋଇଛି। ତାଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ରିଲିଜ୍ ହେବ ପୁଷ୍ପା 2 ଓ ବେଦା। ସେପଟେ ଏ ବର୍ଷ ଅଗଷ୍ଟ 15 ତାରିଖ ସିନେପ୍ରେମୀଙ୍କ ପାଇଁ ଖାସ ହେବାକୁ ଯାଉଛି। ଏ ଅବସରରେ କେବଳ ବଲିଉଡ ନୁହେଁ, ସାଉଥ ଅନେକ ଫିଲ୍ମ ବକ୍ସ ଅଫିସରେ ରିଲିଜ୍ କରିବାକୁ ଯାଉଛି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଚର୍ଚ୍ଚା ରହିଛି ପୁଷ୍ପା 2। ଏଥର ଅଗଷ୍ଟ 15 ତାରିଖରେ ଥିଏଟରକୁ ଆସିବ ପୁଷ୍ପା 2 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନରେ ତାତିବ, ସନ୍ଧ୍ୟାରେ ବର୍ଷିବ। ସେପଟେ ଆସନ୍ତା 17 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। କିନ୍ତୁ ଆଜିଠାରୁ ଆସନ୍ତା 17 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ବିଜେଡିର ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡକାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ଏଥିପାଇଁ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, କଳିକେଶ ସିଂହଦେଓ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା। ବିଜେଡି ଆଜି ବଡ଼ ନିଷ୍ପତ୍ତି ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହାତୀ ଗଣନା ଶେଷ ହୋଇଛି। ରିପୋର୍ଟ ଅନୁସାରେ ରାଜ୍ୟରେ 2098ଟି ହାତୀ ରହିଥିବା ବେଳେ କେନ୍ଦୁଝର ବନଖଣ୍ଡରେ 135ଟି ହାତୀ ରହିଥିବାର ଜଣାପଡ଼ିଛି। ଏଥିରୁ ଛୋଟ ବଡ଼ 28ଟି ଦନ୍ତା, 58ଟି ମାଇ ଓ 28ଟି ଛୁଆ ହାତୀ, ମଧ୍ୟବୟସ୍କା ମାଖନା ହାତୀ 2ଟି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏମିତି ଗାଡ଼ି ଚଲାଇଲେ କଟିବ 25,000 ଚାଲାଣ। ସେପଟେ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ନାବାଳକ ଗାଡ଼ି ଚଲାଉଛନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଆଜିଠୁ 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଲାଇବାର ଦେଖାଗଲେ ସେମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଗାଡ଼ି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହେବ। ଯଦି ନାବାଳକ ଗାଡ଼ି ଚଲାଇ ଦୁର୍ଘଟଣା କରନ୍ତି, ତେବେ ବାପା ମାଆଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଆଶିଷ ସିଂଙ୍କ ଅଡ଼ୁଆ। ଆସିଲା ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ରିପୋର୍ଟ। ସେ ଶାରୀରିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଅର୍ଥାତ୍ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହି ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି।